ଯେହେତୁ ପହିଲି ରଜର ଆସର ଯଦି କହିବା ପୁରଠୁ ପଲ୍ଲୀ ସବୁଠି ଦେଖିବାକୁ ମିଳୁଛି। ସହର କଥା କୁହନ୍ତୁ ବା ଗାଁ କଥା କୁହନ୍ତୁ, ସବୁଠି ରଜର ମାହୋଲ ରହିଛି, ରଜର ଦୋଳି ରହିଛି, ରଜର ପିଠା ରହିଛି, ରଜର ମିଠା ରହିଛି, ଆଉ ମୁଖ୍ୟତଃ ରଜର ପାନ ମଧ୍ୟ ରହିଛି। ଯେଉଁ ଗାଁଠୁ ଯେଉଁମାନେ ସହରରେ ରହୁଛନ୍ତି, ଘରଠୁ ଦୂରରେ ରହୁଛନ୍ତି, ସେମାନେ କେଉଁଠି ନା କେଉଁଠି ୟାରି ଭିତରେ ପୁରା ପରିବେଶକୁ ମଜା ଉଠାଉଛନ୍ତି, ରଜର ମଜା ଉଠାଉଛନ୍ତି। ଆପଣ ପୁରା ଦୃଶ୍ୟ ଦେଖିପାରୁଥିବେ, ପୋଡ଼ ପିଠା ରହିଛି, ଦହିବରା ରହିଛି, ତା ସହିତ ପାନ, ଯାହା ରଜର ପାନ ସ୍ପେଶିଆଲ କଥା କୁହାଯାଏ, ପାନ ମଧ୍ୟ ରହିଛି। ଏବଂ ତା ସହିତ ମହିଳାମାନେ ଯେଉଁମାନେ ସହରରେ ରହୁଛନ୍ତି, ମହିଳାମାନେ ପୁରୁଷମାନେ ଛୋଟ ଛୋଟ ପିଲାମାନେ ଏକାଠି ହୋଇ ଯେହେତୁ ପାଖରେ କଲୋନୀରେ ରହୁଛନ୍ତି, ଗଛ ନାହିଁ, ଗାଁରେ ତ ମୁଖ୍ୟତଃ ଗଛ ଥାଏ ଏବଂ ସମସ୍ତେ ଦୋଳି ଖେଳୁଥାନ୍ତି। ଏବେକା ଜେନେରେସନ୍ କଥା କହିବା ବା ରାଜଧାନୀ କଥା କହିବା, କେଉଁଠି ନା କେଉଁଠି ଦୋଳି ଦେଖିବାକୁ ମିଳେନି, କିନ୍ତୁ ଫରେଷ୍ଟ ପାର୍କରେ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଯେଉଁ ଗଛ ରହିଛି, ଗଛରେ ସ୍ୱତନ୍ତ୍ର ଦୋଳି ଲାଗିଛି ଏବଂ ଦୋଳି ସହିତ ଯେଉଁମାନେ ମହିଳାମାନେ ଅଛନ୍ତି ସେମାନେ ଟିକେ ଆସୁଛନ୍ତି ଏବଂ ଦୋଳିର ମଜା ନେଉଛନ୍ତି ଏବଂ ପୁରା ମାହୋଲ ଦେଖୁଥିବେ, ରଜ ଗୀତ ଗାଉଛନ୍ତି ଏବଂ ତା ସହିତ ରଜର ମାହୋଲ ହେଉଛନ୍ତି। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ରଜରେ କେତେ ଉତ୍ସାହିତ ଅଛନ୍ତି ଏବଂ ଗାଁରେ ରହିଥିଲେ ଆପଣ ଯେମିତି ମଜା ଉଠାଇଥାନ୍ତି, ସହରରେ ଅଛନ୍ତି ମିସ୍ କରୁଛନ୍ତି ନା ନାହିଁ, ଆଉ କେମିତି? ଫାର୍ଷ୍ଟ ହେଉଛି ହାପି ରଜ। ତ ଆକ୍ଚୁଆଲି ଆମେ ଗାଁ ଅପେକ୍ଷା ଏଇଠି ମାନେ ଗାଁରେ ଯେମିତି ସେଲିବ୍ରେସନ୍ କରୁ, ଏଇଠି ଫାର୍ଷ୍ଟ ସେମିତି ସେଲିବ୍ରେସନ୍ କରୁଛୁ, କାହିଁକିନା ଏଠି ପାନ ଆଉ ପୋଡ଼ ପିଠା, ଅନ୍ୟାନ୍ୟ ପିଠା ମଧ୍ୟ ପାଇପାରୁଛୁ ଆମେ। ତ ଗତ ବର୍ଷ ଆଉ ଏଇ ବର୍ଷ ମଧ୍ୟ ଆମେ ଏଇଠି ସେଲିବ୍ରେସନ୍ 2 ବର୍ଷ ହେଲା, ତ ଗାଁକୁ ଆମେ ମିସ୍ କରୁନୁ, କାହିଁକିନା ଏଇଠି ଏତେ ଗୁଡ଼ିଏ ଫ୍ରେଣ୍ଡ ଅଛନ୍ତି, ତ ଓବିଅସ୍ଲି ଆମେ ଏଇଠି ହିଁ ସେଲିବ୍ରେସନ୍ କରିଦେଉଛୁ, ଆଉ ଏଠି ଦୋଳି ମଧ୍ୟ ହେଇଛି, ତ କିଛି ପ୍ରୋବ୍ଲେମ୍ ବି ହେଉନି। ଆଉ ଗୋଟେ କଥା, ଗାଁ ରଜର ଯେଉଁ ମାହୋଲଟା ଥାଏ, ଆପଣ ସହରରେ ତାକୁ ମିସ୍ ନିହାତି ଓବିଅସ୍ଲି ହେବ, କିନ୍ତୁ ଆମେ ତ ସେମିତି କିଛି ପାଇପାରୁନୁ, କାହିଁକି ନା ଏଠି ଯେହେତୁ ଆମର ଫ୍ରେଣ୍ଡ ସର୍କଲ୍ ଗୋଟେ ବଢ଼ିଗଲାଣି, ତ ଆମେ ଗତ ବର୍ଷ ଠାରୁ ଏଇଠୁ ମାନେ ଆମ ଭିତରେ ଗୋଟେ ଗେଟ୍ ଟୁଗେଦର ହେଉଛି, ତ ଆମେ ଗୋଟେ ସେମିତି ମାନେ ଫିଲ୍ କରିପାରୁନୁ, କାରଣ ଆମେ ତ ଯାହା ବି ଗାଁରେ ଫିଲ୍ କରୁଛୁ ଓବିଅସ୍ଲି ଏଇଠି ଯେଉଁ ଗାଁରେ ମାନେ ସମସ୍ତେ ଆସନ୍ତି, ବନ୍ଧୁବାନ୍ଧବ ମାନେ, ଫ୍ରେଣ୍ଡ ମାନେ, ତ ଏଇଠି ବି ଆମେ ସେଇ ଜିନିଷ ପାଇପାରୁଛୁ, ତ କିଛି ପ୍ରୋବ୍ଲେମ୍ ହେଉନି ଆମକୁ। ଭାବରେ ଆପଣ ପୁରା ଦୃଶ୍ୟ ଦେଖିବାକୁ ଚାହୁଁଥିବେ, କିଭଳି ଭାବରେ ଦୋଳିର ମଜା ନେଉଛନ୍ତି ଏବଂ ଦୋଳି ଖେଳୁଛନ୍ତି, ଯେଉଁମାନେ ଦୋଳି ଖେଳୁଛନ୍ତି ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେତେ ଉତ୍ସାହିତ ଅଛନ୍ତି ଗାଁ ରଜ ଆଉ ସହରରେ ଦୋଳିରେ ଝୁଲୁଛନ୍ତି? ଗାଁରେ ଆଉ ସହରରେ ଫରକ ତ ବହୁତ ଥାଏ, କିନ୍ତୁ ଆମେ ସହରକୁ ଆଜି ଗାଁ କରିଦେଇଛୁ, ଆମେ ଗାଁର ଆଉ ଅଭାବ ଲାଗୁନି ଆମକୁ କି ଆମେ ଗାଁରେ ନୁହଁ, ତାହେଲେ ଆମେ ସବୁ ପୁରୁଣା ମ୍ୟାଡ଼ାମ୍ କରିଦେଇଛନ୍ତି, ଆମକୁ ବହୁତ ଭଲ ଲାଗୁଛି ଦୋଳିରେ ଝୁଲିକି। ପିଲାଦିନ କଥା ମନେ ପଡ଼ିଯାଉଛି, ପିଲାଦିନ ପୁରା ଉପରେ ଯାଏଁ ଆମେ ପଙ୍କା ମାରୁଥିଲୁ, ଏବେ ଆଜି ବି ସେୟା ମନେ ପଡ଼ିକି ବୟସ ନାହିଁ କିନ୍ତୁ ଚଢ଼ି ଯାଇଛି ପୁରା ଜୋରରେ, ଏ ବୟସରେ ବି ଜୋସ୍ ରହି ଜୋସ୍ ଅଛି। ମ୍ୟାଡ଼ାମ୍, ରଜ ଦୋଳି ସହିତ ରଜ ଗୀତ ମଧ୍ୟ ବିଶେଷ ଭାବରେ ସମସ୍ତେ ଗାଆନ୍ତି, ଟିକେ ରଜ ଦୋଳି ଗୀତ ଡାକିଲା ଗଜ ବନସ୍ତେ ଡାକିଲା ଗଜ ବରଷ କେ ଥରେ ଆସିଛି ରଜ ଆସିଛି ରଜ ଲଗେଇନି ନୂଆ ସଜ ବାଜ ବଉଳ ଲଗେଇନି ନୂଆ ସଜ ବାଜ ରଜ ଦୋଳି କଟ ମଟ ରଜ ଦୋଳି କଟ ମଟ ମୋ ଭାଇ ମୁଣ୍ଡରେ ସୁନା ମକୁଟ ଲଦିଶାଇ ସେ ଝଟ ମଟ ବଉଳ ଲଦିଶାଇ ସେ ଝଟ ଝଟ। ଭାବରେ କମଳାକାନ୍ତ, ଆପଣ ପୁରା ଦୃଶ୍ୟ ଦେଖୁଥିବେ, ଗାଁର ଯେମିତି ମାହୋଲ ଥାଏ, ଏଠି ଗାଁ ନୁହଁ କିନ୍ତୁ ସହରରେ ମଧ୍ୟ ସମସ୍ତେ ଗାଁର ମାହୋଲ ତିଆରି କରିଦେଇଛନ୍ତି, ତା ସହିତ ରଜ ଦୋଳି ରହିଛି, ରଜ ପିଠା ରହିଛି, ରଜ ପାନ ରହିଛି, ସମସ୍ତେ ଗାଁକୁ ତ ମିସ୍ କରୁଛନ୍ତି କିନ୍ତୁ ସହରରେ ରଜର ସେଲିବ୍ରେସନ୍ ବଡ଼ ଧୁମ୍ଧାମ୍ରେ ଚାଲିଛି। ଆପଣ ଯାହା ପୁରା ଦୃଶ୍ୟ ଦେଖିପାରୁଥିଲେ ଫରେଷ୍ଟ ପାର୍କ, ଏତେବେ ଚିନ୍ମୟ ଯେହେତୁ ପୁରା ପରିବେଶ ରହିଛି, ଆଉ କିଛି ପ୍ରତିକ୍ରିୟା ବି ନେଇଯିବା, କାରଣ ପୁରା ଯେମିତି ଛୋଟବେଳ କଥା ମଧ୍ୟ ମନେ ପଡ଼ିଯାଉଛି ଏବଂ ସବୁ କିଛି ତୟାର ରହିଛି, ରଜରେ ଯାହା ଯାହା ଦରକାର ସବୁ କିଛି ବର୍ତ୍ତମାନ ତୟାରି ସହିତ ଆସିଛନ୍ତି ଫରେଷ୍ଟ ପାର୍କର ଯାହା ଆମେ ଦୃଶ୍ୟ ଦେଖୁଛେ। ନିହାତି ନିହାତି ଭାବରେ ମ୍ୟାଡ଼ାମ୍, ରଜ କଥା ଯଦି କହିବା, ଆପଣ ଯେତେବେଳେ ଛୋଟ ଥିଲେ ସେତେବେଳର ମାହୋଲ ଯେମିତି ଥିଲା, ବର୍ତ୍ତମାନ ମାହୋଲରେ କିଛି ପରିବର୍ତ୍ତନ ଅଛି ନା? ଟିକେ ତ ସିଓର ଟିକେ ତ ଡିଫରେନ୍ସ ଅଛି, କାହିଁକିନା ପିଲାଦିନେ ଆମେ ବହୁତ ଏନ୍ଜୟ କରୁଥିଲୁ, ଆଉ ସେତେବେଳେ ଏତେ ଖରା ବି ହେଉନଥିଲା, ସକାଳୁ ରାତି 4ଟାରୁ ଉଠିକି ପୁରା ମାନେ ବହୁତ ଏକ୍ସାଇଟମେଣ୍ଟ ରହୁଥିଲା, ଏମିତି ଚନ୍ଦନ ଲଗାଇ ପୁରା ପାନ ଫାନ ଖାଇକି ଅଳତା ଲଗାଇକି ଯାଇକି ଆମେ ଦୋଳି କେମିତି ଆଗ ଯାଇକି ଦୋଳି ଖେଳିବୁ ସେମିତି ଆମେ ପୁରା ଥିଲୁ। ଏବେ ଆଜିକାଲି ଟିକେ କମିଯାଇଛି, ଷ୍ଟିଲ୍ ଆମେ ଚେଷ୍ଟା କରୁଛୁ ଯେ ସେଇ ପିଲାଦିନର ସେଇଟାକୁ କଣ୍ଟିନ୍ୟୁ କରିବାକୁ ସେ
दोली झूली आज भी आम सब रज पान आउ पोड़ा पिठा दही बरा सब आणिक आसिक सेलिब्रेट कर सब सांग मानी बहुत बढ़िया लगुच आई पिला दिन जिनस गुड़ाक मन पड़ जा धीरे धीरे बहुत बढ़िया लगुच आपण को भी हापी रज आकचुअली यहाँ कहती ना भूमि आम रजस्वाला हुए तो झील मान पूरा छूट कई कम करें पूरा आराम करें दोली झुलबे आमर से चलती बहुत बढ़िया लगुच प्रतिक्रिया मध्य नबा मैडम रज आप छोट बेले जमी सेलिब्रेशन करुते एवं से जोश अच्छे सेलिब्रेशन कर तफात कौन देखुं आगुरी केमती रज था बर्तमान रजरे तफात आगे आम सब छोट बेले गाँव में पूरा जंगल फंगल कौटू कुआ बुलब गचर दोली एवं से गचर दोली लगी कि फरक ना कि मझे बहुत फरक था मझे एत आम एंजय करूँ एवं करुच एंजय छुआ बेले जो करूँ ना मझे पूरा शाशुघर भितर पशिक रही थी गाँव गाँव रहाल निरा था निहा भावर गाँव रहाल को हाँ मिस कर जरूरी एबे तो गाँ सहर जहाँ गला गाँ भी सही होगला कि गाँव रलग अलग आगे थी आगे तार मजा अलग था बुलवा सब आड़े जावा ये तो कौन बुलाबूली ना ना बास आम ये गोटे गाँ भाया लगुच पार्क भितर गोटे करजु से दो गचरे भल लगुच केवल दोली रही ना पान अच्छी पोड़पिठा अच्छी मिठा अच्छी दहबरा अच्छी खाया पीया भी सब अच्छी मजा अच्छी केक कटा हे फुल हम डांस हे सब मजा हे नहीं पान भी खिया हे रज पान भी अच्छी रज गीत अच्छी डांस अच्छी सब हम हेलो गोटे कुनी झीटे सहित अच्छी तार प्रतिक्रिया ना मामा केमती लगुच आज रज अच्छी दोली खेल केमती कौन लगुच नाचिलु दोली खेलु खाइलु पोड़ पिठा दही बरा केक पणा कमला का पूरा दृश्य जहाँ रही भाव में गाँ टू सहर समस्ते उत्साहित सहित छोट टू बुढ़ा पर्यटन समस्त भितर से उत्साह देखा मिलूँ पहली रज जेहेतु रही समस्त भितर से जोश देखा मिलूँ छोट छुआ कहतु बा महिला मान कथा कहतु पूरा महोल से कि रही आप देखिपे पूरा समस्ते दोली खेलुंट समस्ते पिठा खाऊँ पान खाऊँ परस्पर को रजर शुभेच्छा जनाऊँ पूरा दृश्य जहाँ रही देखिपे।